ନମସ୍କାର ସମସ୍ତ ସଂସ୍କୃତି ପ୍ରେମୀ ଶୁଦ୍ଧିମଣ୍ଡଳୀ ଗବେଷକ ବୁଦ୍ଧିଜୀବୀ ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ରାଜ୍ୟ ଅଭିଲେଖାଗାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଆଜିର ସଂସ୍କୃତି ଚର୍ଚ୍ଚାର ଚଉରାଳିଶତମ ସମ୍ପାନକ ଇଣ୍ଟରନେଟ୍ ଶ୍ରାବ୍ୟ ମାଧ୍ୟମରେ ସ୍ୱାଗତ ଜଣାଉଛି ନୋବେଲ କୋଭିଡ଼ ଉଣେଇଶ ଭାଇରସ୍ ସଂକ୍ରମଣରେ आज भारत तथा समग्र विश्व संक्रमित जुन सरकारको निर्देशनामा समाजिक दूरत्वको दृष्टिले रि आज सोपान अनुष्ठित हुन्छ स्वागत जनाउँछु आज सम्पान मुख्य अतिथि ओडिया भाषा साहित्य संस्कृति विभाग प्रमुख शासन सचिव श्रीजुक्त से विष्णुपद सेठी महोदय निर्देशक तथा अतिरिक्त शासन सचिव श्रीक्त ବିଜୟ କୁମାର ନାୟକ ମହୋଦୟଙ୍କୁ ଏବଂ ଆଜି ସମ୍ପାନର ମୁଖ୍ୟ ଆକର୍ଷଣ ତଥା ବକ୍ତା ଶ୍ରୀଯୁକ୍ତ ଜିତେନ୍ଦ୍ର ନାରାୟଣ ଦାସ ମହୋଦୟଙ୍କୁ ମୁଖ୍ୟ ବକ୍ତା ମହୋଦୟଙ୍କୁ ରାଜ୍ୟ ବିଲାଗାର ତରଫରୁ ସ୍ମୃତି ଫଳକ ଅର୍ପଣ ପୂର୍ବକ ସମ୍ବର୍ଦ୍ଧିତ କରିବା ନିମନ୍ତେ ମୁଁ ସହକର୍ମୀମାନଙ୍କୁ ଅନୁରୋଧ କରୁଛି ଆଜିର ସଂସ୍କୃତ ବିଷୟ ହେଲା ସାହିତ୍ୟ ସଂସ୍କୃତି ଓ ସମାଜ ସାହିତ୍ୟ ସଂସ୍କୃତି ଓ ସମାଜ ଜିତେନ୍ଦ୍ର ନାରାୟଣ ଦାସ ମହାପାତ୍ର ବାବୁ ଉଣେଇଶହ ତେପନ ମସିହାରେ ଅବିଭାଜିତ ପୁରୀ ଜିଲ୍ଲାର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଶା ତଥା ଦେଶରେ ସେ ଦାସ ବେନ ନାମରେ ପରିଚିତ ଓଡ଼ିଶାର ଜଣେ ଜଣାଶୁଣା ଲେଖକ ଭାବରେ ଦେଢ଼ଶହ ଗୋଟି ପୁସ୍ତକ ରଚନା କରୁଛନ୍ତି ଯେଉଁଥିରେ କ୍ଷୁଦ୍ରଗଳ୍ପ କବିତା ଉପନ୍ୟାସ ପ୍ରବନ୍ଧ ଭ୍ରମଣ ଇତ୍ୟାଦି ରହିଛି ଯାହା ମଧ୍ୟରୁ ପ୍ରାୟ ଦୁଇ ତୃତୀୟାଂଶ ସମସ୍ତ ବୟସ୍କ ଓ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଦାସବେ ନେହେରୁ ଉଭୟ ସ୍ନାତକ ଏବଂ ସ୍ନାତକୋତ୍ତର ସ୍ତରରେ ଓଡ଼ିଶାର ଅନେକ ସରକାରୀ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ପ୍ରାୟ ପଇଁତିରିଶ ବର୍ଷ କାଳ ଶିକ୍ଷାଦାନ କରିଥିଲେ ଏବଂ ଦୁଇ ହଜାର ଏଗାର ମସିହା ପୁରୀର ସାମନ୍ତ ଚନ୍ଦ୍ର ଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଅଧ୍ୟକ୍ଷ ଭାବରେ ଅବସର ଗ୍ରହଣ କରିଥିଲେ ପିଲାଟି ଦିନରୁ ତାଙ୍କର ସାହିତ୍ୟ ପଢ଼ିବା ପ୍ରାକୃତିକ ସର୍ବ ଶବ୍ଦ ଲେଖିବା ଉପରେ ରୁଚି ରହିଥିଲେ ସେ ବୟସ୍କ ଶିଶୁ ଏବଂ ନବ ସାହିତ୍ୟିକମାନଙ୍କ ପାଇଁ ସମାନ ଚିନ୍ତା ଓ ପ୍ରତିବଦ୍ଧତା ସହିତ ଭଲ ଭାବରେ ଲେଖନ୍ତି ସେ ଜଣେ ମାନ୍ୟଗଣ୍ୟ ସ୍ତମ୍ଭକାର ଭାବରେ ଗତ ଚାଳିଶ ବର୍ଷ ଧରି ଓଡ଼ିଶା ଏବଂ ଭାରତର ସାମାଜିକ ରାଜନୈତିକ ଏବଂ ସାଂସ୍କୃତିକ ଦିଗରେ ଲେଖିଛନ୍ତି ଜନସାଧାରଣଙ୍କ କହିବା ତାଙ୍କ ସହଜରେ କଥାବାର୍ଷା ହେବା ସେସବୁ କ୍ଷେତ୍ରରେ ତାଙ୍କୁ ଅଧିକ ଜଣା সত্যি দশকরে তার শেষ সাহিত্য প্রতি তাঁর আগ্রহ লেখক ভাব যাত্রা আরম্ভ করা পরঠার সম্পাদনা লেখা এবং কর্মশা আয়োজন করে থাকে সে স্বাধীনতা পরবর্তী যুগর ওড়িয়া লেখক ভাবলে পরিগণিত দাস ব্যানহুর সাহিত্য একাডেমি পুরস্কার ওড়শা বিজ্ঞান একাডেমি পুরস্কার ଏନ୍ସିଆର୍ଟି ନୂଆଦିଲ୍ଲୀ ଏବଂ ବାଲ ସାହିତ୍ୟ ପୁରସ୍କାର ଦ୍ୱାରା ଆୟୋଜିତ ଜାତୀୟ ଶିଶୁ ସାହିତ୍ୟ ପ୍ରତିଯୋଗିତା ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଏବଂ ପରିବାର ସହିତ ଭୁବନେଶ୍ୱରରେ ରହୁଛନ୍ତି ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ରାଜ୍ୟ ଅଭିଲେଖାଗାର ପକ୍ଷରୁ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମରେ ଆଜି ଏକ ଚମତ୍କାର ପ୍ରସଙ୍ଗ ଉପରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି ଏବଂ ମୁଁ ଆଜିର ବକ୍ତା ସୁଲେଖକ ତଥା ବିଦ୍ୱାନ ଶ୍ରୀଯୁକ୍ତ ଦାସ ବେନଙ୍କୁ ଅଭିନନ୍ଦନ ଜଣାଉଛି କୋଭିଡ଼ କଟକଣା ନିମନ୍ତେ ଏହି ଭର୍ଚୁଆଲ୍ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛି ସଂସ୍କୃତି ଗୋଟିଏ ସଭ୍ୟତା ନିର୍ମାଣ କରେ ଓ ଗୋଟିଏ ସମାଜର ପରିଚି ବହନ କରେ ଆମର ସାମଗ୍ରିକ ସାମାଜିକ ସାଂସ୍କୃତିକ ଭାଷିକ ଓ ବୌଦ୍ଧିକ ସମ୍ପଦର ସାମୂହିକ ବଳୟଟିକୁ ସଂସ୍କୃତି ନାମରେ ଅଭିହିତ କରାଯାଇପାରେ ସମୟକ୍ରମେ ବିଭିନ୍ନ ବିବର୍ତ୍ତନ ଅନୁଶୀଳନ ପ୍ରଭାବ ଓ ବିଚାରବୋଧର ସହାୟତା ନେଇ ଆମର ସାଂସ୍କୃତିକ ପରିବେଶ ରୁଦ୍ଧିମନ୍ତ ହୋଇଥାଏ ଆମର ଐତିହ୍ୟ ଧର୍ମଧାରା ଲୋକ ଉପାଦାନ ସାହିତ୍ୟ ଶିକ୍ଷା କଳା ପରମ୍ପରା ଉତ୍ସବାନୁଷ୍ଠାନ ସଙ୍ଗୀତ ନାଟକ ବାଦ୍ୟ ଗଣନାଟ୍ୟ ପୋଷାକ ପରିଚ୍ଛେଦ ଖାଦ୍ୟ ସଂସ୍କୃତି ମନ୍ଦିର ସ୍ଥାପ୍ୟ ଭାସ୍କର୍ଯ୍ୟ ଚାରୁ ଓ ଚାରୁକଳା ଜନସ୍ମୃତି କିମ୍ବଦନ୍ତୀ ଇତ୍ୟାଦିର ଅନନ୍ୟ ବିଶେଷତ୍ୱମାନ ସଂସ୍କୃତିକୁ ପରିଚିତ ପ୍ରତିଷ୍ଠା ଓ ଆଦୃତି ଦେଇ ଆସିଛି ସଂସ୍କୃତିର ମୌଳିକତା ଓ ସ୍ୱକୀୟତା ଲୋକ ଜୀବନରେ ପ୍ରତିଫଳିତ ହୋଇଥାଏ ଏହି ଲୋକ ଜୀବନ ଉପରେ ଆମର ସମାଜ ପ୍ରତିଷ୍ଠିତ ଓ ପରିପୃଷ୍ଟ ହୋଇଥାଏ ସମାଜରେ ସଂସ୍କୃତିର ପ୍ରଭାବ ପଡ଼େ ଏବଂ ଆମମାନଙ୍କ ଜୀବନଧାରାରେ ତାହା ପ୍ରତିଫଳିତ ହୁଏ ତେଣୁ ସମାଜ ହେଉଛି ସଂସ୍କୃତିର ଧାରକ ଓ ବାହକ ସେହିପରି ସଂସ୍କୃତି ହେଉଛି ସମାଜର ଉତ୍ ପ୍ରେରକ ସମାଜ ଯେତେବେଳେ ସଂସ୍କୃତିକୁ ଅଣଦେଖା କରେ ବା ଅପମାନିତ କରେ ସେତେବେଳେ ଅପସଂସ୍କୃତିର ପ୍ରବେଶ ଘଟେ ଓ ସାଂସ୍କୃତିକ ସଙ୍କଟ ଆରମ୍ଭ ହୋଇଥାଏ ତାହାର ପରିବର୍ତ୍ତନ ପାଇଁ ପୁଣି ଏକ ସାଂସ୍କୃତିକ ବିପ୍ଳବର ସୂତ୍ରପାତ ଘଟେ ସେହିପରି ସାହିତ୍ୟ ହେଉଛି ଆମର ସୂକ୍ଷ୍ମତମ ଚେତନାକୁ ତେଜେଇ ଦେବା ପାଇଁ ଏକ ଅମୋ ଅସ୍ତ୍ର ଏହା ଫଳରେ ଆମର ଚେତନାର ବିସ୍ଫୋରଣ ଓ ସଂସ୍ପ୍ରସାରଣ ହୋଇଥାଏ ସାହିତ୍ୟ ଲିଖିତ କିମ୍ବା ମୌଖିକ ହୋଇପାରେ ରଚିତ ପ୍ରକାଶିତ କି ଅପ୍ରକାଶିତ କି ମୌଖିକ ହୋଇପାରେ ଏହା ମଣିଷ ଜୀବନ ଓ ଜଗତର ସତ୍ୟ ସ୍ୱପ୍ନ ଓ ସଂଘର୍ଷକୁ ରୂପାୟିତ କରେ ଅନ୍ୟପକ୍ଷରେ ସମାଜର ମଙ୍ଗଳ ପାଇଁ ଏକ ସ୍ୱର୍ଣ୍ଣିମ ଭବିଷ୍ୟତର ଗଠନ ପାଇଁ ଆମକୁ ପ୍ରେରଣା ଦେବା ପାଇଁ ହେଉଛି ସାହିତ୍ୟର କାର୍ଯ୍ୟ ସେଥିପାଇଁ ସାହିତ୍ୟ ସମାଜ ଓ ସଂସ୍କୃତିର ତାର ଉପାଦାନ ସଂଗ୍ରହ କରି ବିନିଯୋଗ କରିଥାଏ ସଂସ୍କୃତି ଓ ସମାଜ ହେଉଛି ସାହିତ୍ୟର ମୂଳଧନ ବା ପୁଞ୍ଜି ସାହିତ୍ୟର ପ୍ରେରଣା ବଳରେ ଆମର ସଂସ୍କୃତି ଓ ସମାଜ ମଧ୍ୟ ଅନୁରୂପ ଭାବରେ ଶକ୍ତିଶାଳୀ ହୋଇଥାଏ ମୋଟ ଉପରେ କହିବାକୁ ଗଲେ ସମାଜ ସାହିତ୍ୟ ସଂସ୍କୃତି ଏକ ତ୍ରିଭୁଜାକାର ବ୍ୟାପକ ପରିସର ଯେଉଁଥିରେ ସମସ୍ତେ ପରସ୍ପର ନିର୍ଭରଶୀଳ ଆଜିର ଆଲୋଚନା ଏପରି ପ୍ରସଙ୍ଗ ଉପରେ ଆପଣମାନଙ୍କୁ ଅଧିକ ଚିନ୍ତନର ଖୋରାକ ଯୋଗାଇବ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି ସମସ୍ତଙ୍କୁ ଧନ୍ୟବାଦ ଓଡ଼ିଶା ଅଭିଲେଖାଗାର ତରଫରୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ମାସିକ ସଂସ୍କୃତି ଚର୍ଚ୍ଚାର ଏହି ଅଧିବେଶନକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜି ଏହି ଅଧିବେଶନର ଆଲୋଚକ ଅଛନ୍ତି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ବିଦ୍ୱାନ ଏବଂ ବାଗ୍ମୀ ଶ୍ରୀଯୁକ୍ତ ଦାସ ବେନେହରୁ ମହୋଦୟ ଆପଣମାନେ ସମସ୍ତେ ଜାଣିଛନ୍ତି ଜଣେ ସୁଶୁ ସାହିତ୍ୟିକ ଭାବରେ ସେ ଯେତିକି ପରିଚିତ ଜଣେ ପ୍ରାବନ୍ଧିକ ଗାଳ୍ପିକ ଏବଂ ସାହିତ୍ୟର ଅନ୍ୟାନ୍ୟ ବିଭବକୁ ସ୍ପର୍ଶ କରିଥିବା ଲେଖକ ଭାବରେ ସେ ମଧ୍ୟ ବେଶ୍ ପରିଚିତ ବିଶେଷ କରି ଗାନ୍ଧୀ କାହାଣୀ ଗଡ଼ଜାତ କାହାଣୀ ଏବଂ ପଗଡ଼ି ପୁରୁଷ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି ଆଜି ସେ ଯେଉଁ ବିଷୟ ଉପରେ ଆଲୋଚନା କରୁଛନ୍ତି ସେ ବିଷୟଟି ହେଲା ଯେ ସାହିତ୍ୟ ସଂସ୍କୃତି ଓ ସମାଜ ପ୍ରକୃତରେ ସାହିତ୍ୟ ସଂସ୍କୃତି ଓ ସମାଜ ଗୋଟିଏ ତ୍ରିଭୁଜର ତିନୋଟି ରେଖା କରି ପରସ୍ପର ନିର୍ଭରଶୀଳ ଇଏ ଯେଉଁ ତିନୋଟି ବିନ୍ଦୁ ବା ତିନୋଟି ବାହୁ ରହିଛି ଗୋଟିଏ ତ୍ରିଭୁଜରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାହୁଟି ହେଉଛି ସମାଜ ଇଏ ସବୁଠାରୁ ବିଶାଳ ଏବଂ ବ୍ୟାପକ ତାପରେ ଆସୁଛି ସଂସ୍କୃତି ସଂସ୍କୃତି ମଧ୍ୟ ସମାଜ ପରି ବ୍ୟାପକ ଏବଂ ବିପୁଳ ଏବଂ ତାପରେ ସାହିତ୍ୟ ଯେଉଁ ସାହିତ୍ୟ ଆମ ଜୀବନ ସହିତ ସମ୍ପୃକ୍ତ ତାହା ମଧ୍ୟ ଆମ ସଂସ୍କୃତିର ଏକ ବିପୁଳ ଅଙ୍ଗ ସାହିତ୍ୟ ସହିତ ସଂସ୍କୃତିର ସମ୍ପର୍କ କ'ଣ ସଂସ୍କୃତି ସହିତ ସମାଜର ସମ୍ପର୍କ କ'ଣ ସମାଜ କିପରି ସାହିତ୍ୟର ଦର୍ପଣ ଏବଂ ସାହିତ୍ୟ କିପରି ସମାଜର ଦର୍ପଣ ସଂସ୍କୃତି କିପରି ସମାଜକୁ ପ୍ରଚ୍ୱଦିତ କରିଥାଏ ସମାଜର ରୂପରେଖ କିପରି ସାଂସ୍କୃତିକ ବିପୁଳତା ଦ୍ୱାରା ପ୍ରବାହିତ ହୋଇଥାଏ ଏସବୁ ବିଭିନ୍ନ ଦିଗ ଉପରେ ସେ ଆଲୋକପାତ କରିବେ ମୁଁ ଜାଣେ ଆପଣମାନେ ଯେଉଁମାନେ ଏହି ଚର୍ଚ୍ଚା ସହିତ ଜଡ଼ିତ ଅଛନ୍ତି ବିଭିନ୍ନ ସମୟରେ ବିଭିନ୍ନ କଥା ଶୁଣୁଛନ୍ତି ଆଜି ଗୋଟିଏ ନୂଆ କଥା ଆପଣ ଶୁଣିବେ ତାର କାରଣ ଦାସବେନୁଘରୁ କେବଳ ଜଣେ ସାହିତ୍ୟିକ ନୁହନ୍ତି ତାଙ୍କର ଚିନ୍ତନ ମୌଳିକତା ରହିଛି ତେଣୁ ଆମେ ଆଶା କରିବା ଆଜି ସେ କିଛି ଆମକୁ ନୂଆ କଥା କହିବେ ଏବଂ ଆପଣମାନେ যে এই কার্যক্রম সহ সম্পৃক্ত হয়ে রই নিশ্চিত ভাবে তাঁকর বক্তব্য আপন মানে উপভোগ করবে তা বক্তব্য আমার সমস্ত হব এতে সন্দেহ না এই যে কার্যক্রম প্রতী সর্বদা আশীর্বাদ রাখু সর্বদা এই কার্যক্রম সহ জড়িত হয়েক বিভাগীয় মন্ত্রী শ্রীযুক্ত ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପ୍ରଦ ସେଠୀ ଏମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି କାର୍ଯ୍ୟକ୍ରମକୁ ଯିଏ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଯିଏକି ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ଅଲ୍ଲି ଏବଂ ଅନ୍ୟାନ୍ୟ ସତୀର୍ଥମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ବିଶେଷ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଶ୍ରୀଯୁକ୍ତ ଦାସ ନେନୁଗ୍ର ମହୋଦୟଙ୍କ ନିକଟରେ ତାଙ୍କର ସଦୟ ଉପସ୍ଥିତି ପାଇଁ ଏବଂ ସମସ୍ତଙ୍କୁ ଧନ୍ୟବାଦ ନମସ୍କାର ତାହେଲେ ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଦାସଙ୍କ ଠାରୁ ଆଜିର ବିଷୟବସ୍ତୁ ଅଛି ସାହିତ୍ୟ ସଂସ୍କୃତି ଓ ସମାଜ ଏଭଳି ଗୋଟିଏ ବିଷୟବସ୍ତୁ ଚୟନ କରିଥିବାରୁ ମୁଁ ପ୍ରଥମେ ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ସାଧୁବାଦ ଜ୍ଞାପନ କରୁଛି ଏବଂ ତା ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତା ଅଧିକାରୀଙ୍କ ନିକଟରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛି ଆମକୁ ଲାଗୁଛି ଯେ ଏ ତିନୋଟି ବିଚାର ବା ଭାବ ସାହିତ୍ୟ ସଂସ୍କୃତି ସମାଜ ଏ ତିନୋଟି ବୋଧହୁଏ ଭାରି ସାଧାରଣ କଥା କାରଣ ଆମେ ବିଭିନ୍ନ ସମୟରେ କଥାବାର୍ତ୍ତା କଲାବେଳେ ସାହିତ୍ୟ ସଂସ୍କୃତି ସମାଜ ଏସବୁ ସମ୍ପର୍କରେ କିଛି କିଛି ଆଲୋଚନା କରୁ କିନ୍ତୁ ଏ ତିନି ଗୋଟିଏ ବିଭାବ ବା ଭାବନା ପରସ୍ପର ସହିତ ଏତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଏତେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆମେ ତା ସମ୍ପର୍କରେ ବିଶେଷ ଜାଣିବା ଆବଶ୍ୟକ ଇଏ ତିନି ଗୋଟିଏ ଭାବ ତିନି ଗୋଟିଏ ଚେତନା କିନ୍ତୁ ସାହିତ୍ୟ ସଂସ୍କୃତି ସମାଜ ଏଇ ତିନୋଟିକୁ ଏକ ସମୟରେ ଆମେ ଉଚ୍ଚାରଣ କଲାବେଳେ ସମାଜକୁ ଆଗରେ ରଖିବା କଥା କାରଣ ସମାଜ ହେଉଛି ଭିତ୍ତିଭୂମି ଗଛର ଯେମିତି ମୂଳ ଗଛର ଯେମିତି ଚେର ସମାଜ ନଥିଲେ ସଂସ୍କୃତି ଗଢ଼ି ଉଠିବନି ଏବଂ ସଂସ୍କୃତି ନଥିଲେ ସାହିତ୍ୟ ମଧ୍ୟ ଗଢ଼ି ଉଠିବ ନାହିଁ ସାହିତ୍ୟ ସହିତ ସଂସ୍କୃତି ଜଡ଼ା ବା ଜଡ଼ିତ ଏବଂ ସଂସ୍କୃତି ଜଡ଼ିତ ହେଉଛି ସମାଜ ସହିତ ମୁଁ ସେଇଥିପାଇଁ ଗଛର ଉଦାହରଣ ଦେଉଥିଲି କାରଣ ସମାଜ ନଥିଲେ ସଂସ୍କୃତି ଗଢ଼ି ଉଠିବ କେମିତି ଆମେ ତ ସେ ସମ୍ପର୍କରେ ଆଲୋଚନା କରିବା ଯେ ସଂସ୍କୃତି ହେଉଛି ସମାଜ ଯେଭଳି ଭାବରେ ବଞ୍ଚେ ତାର ଆଧାର ଭୂମି ହେଉଛି ସଂସ୍କୃତି ଏବଂ ସଂସ୍କୃତିର ଗୋଟିଏ ଦିଗ ହେଉଛି ସାହିତ୍ୟ ଅନେକ ସାଂସ୍କୃତିକ ବିଭାବ ଅଛି କିନ୍ତୁ ତା ଭିତରୁ ସାହିତ୍ୟ ହେଉଛି ଏକମାତ୍ର ଦିଗ ଯାହାକୁ ଆମେ ଆଜି ଆଲୋଚନା କରିବା ଏଇଠି ମନେ ରଖିବା ଦରକାର ଯେ ସମାଜ ହେଉ ବା ସଂସ୍କୃତି ହେଉ ବା ସାହିତ୍ୟ ହେଉ ଏ ତିନୋଟି ଯାକ ମଣିଷ ତିଆରି ଉପାଦାନ କାରଣ ଏ ସମାଜ ଗଢ଼ିଛି ମଣିଷ ଏ ସଂସ୍କୃତି ମଣିଷ ଦ୍ୱାରା ସୃଷ୍ଟ ଏବଂ ସାହିତ୍ୟ ତ ନିଶ୍ଚିତ ଭାବରେ ମଣିଷ ହିଁ ତିଆରି କରିଛି ତେଣୁ ଭାବିବା ଦରକାର ଯେ ଏ ତିନି ଗୋଟିଏ କଥାକୁ ମଣିଷ ହିଁ ତିଆରି କରିଛି ଏ ମଣିଷ ଦ୍ଵାରା ସୃଷ୍ଟ ଏବଂ ମଣିଷର ଭଲ ପାଇଁ ସେଇଥିପାଇଁ ତ ଆରିଷ୍ଟଟଲ କହିଥିଲେ ଯେ ସମାଜ ଭିତରକୁ ମଣିଷ ଆସିଛି ତାର ଭଲ ପାଇଁ କାରଣ ସିଏ ହିଁ ପ୍ରଥମେ ମଣିଷକୁ ଏକ ସାମାଜିକ ପ୍ରାଣୀ ଭାବରେ ସଂଜ୍ଞା ନିରୂପଣ କରିଥିଲେ ଏବଂ ଏ ଯେଉଁ ତିନି ଗୋଟିଏ କଥା ସମାଜ ସଂସ୍କୃତି ଏବଂ ସାହିତ୍ୟ ଆମେ ପ୍ରଥମେ ଆରମ୍ଭ କରିବା ଆଲୋଚନା ଆମର ସମାଜରୁ କାରଣ ଏ ସମାଜ ନଥିଲେ ଦୁଇଟିର ପରିକଳ୍ପନା ହେଇପାରିବନି ଆମକୁ ଲାଗୁଛି ଏମିତି ସାଧାରଣ ସମାଜ ଗୋଟେ କ'ଣ ସମଜାତ ଉଦ୍ବେଗ ଆଶଙ୍କା

ବା ପଶୁଟିଏ ଜଗିଥାଏ ଏବଂ ତାକୁ ସହଯୋଗ ଦିଏ ଆଉ ଗୋଟିଏ ପୁରୁଷ ପ୍ରାଣୀ ସେମିତି ଧୀରେ ଧୀରେ ମା ହିଁ ଥିଲା ପରିବାରର ମୂଳ ଏବଂ ଧୀରେ ଧୀରେ ତା ଭିତରକୁ ପୁରୁଷର ପ୍ରବେଶ ହେଇଛି ଏବଂ ଆଜି ଆମେ ଯେଉଁ ପରିବାର ଦେଖୁଛେ ତାର ଯଦି ଆମେ ମୂଳ ଖୋଜି ଖୋଜି ଯିବା ସେତେବେଳେ ହୁଏତ ଛୁଆମାନେ ଥିଲେ କିନ୍ତୁ ପରିବାର ନଥିଲା ଏ ଯେଉଁ ବାପା ବୋଲି ଯେଉଁ କଥାଟି ଆମେ କହୁଛେ ই তো পছেী এবং পরারি সমাজর গঠন হয়েছি এবং ভাবি দরকার যে এই যে পরে কুচে প্রথমে আরম্ভ মা এবং ছুঁ মানুষ পরে নিজের সুরক্ষাপি নিজ ছুঁ পিলাঙ্ সুরক্ষাপ মা মানে বাছি এই পুরুষ মানুষ বাপা ভাব ଏବଂ ଏଇ ଯେଉଁ ଛୋଟ ଛୋଟ ତିଆରି ହୋଇଛି ପାରିବାରିକ ଏକକ ପୁଣି ଥରେ ସମୟ ଆସିଛି ମଣିଷ ଧୀରେ ଧୀରେ ସମାଜ ମୁହାଁ ହୋଇଛି ସମାଜ ସମ୍ପର୍କରେ ତ ବହୁତ କଥା କୁହାଯାଏ କି ସମାଜକୁ ଈଶ୍ୱର ଗଢ଼ିଛନ୍ତି କି ଜଣେ ଟାଣୁଆ ଲୋକ ସମସ୍ତଙ୍କୁ ଏକାଠି କରି ଗୋଟାଏ ସମାଜ ସାଥେ ଯେମିତି ଗଢ଼ିଦେଲା ଆଉ ବି ତ କଥା ଅଛି ଦାର୍ଶନିକମାନେ କହୁଛନ୍ତି ଯେ ଏକାଠି ହୋଇ ସମସ୍ତେ ଗୋଟାଏ ଚୁକ୍ତିବଦ୍ଧ ହୋଇକରି ଗୋଟିଏ ସମାଜ ଗଠନ କଲେ ସିଭିଲ୍ ସୋସାଇଟି ଏବଂ ତାର ଉଦ୍ଦେଶ୍ୟ ଥିଲା ଯେ ଗୋଟାଏ ନିର୍ଦ୍ଦିଷ୍ଟ ନିୟମ ନିର୍ଦ୍ଦିଷ୍ଟ ଚିନ୍ତାଧାରା ବା ଉଦ୍ଦେଶ୍ୟକୁ କାରଣ ଏଇଠି ଜୀବନଟା ବହୁତ ମୁଁ ଯାହା ଆରମ୍ଭରୁ କହୁଥିଲି ଯେ ସମଜାତ ଉଦ୍ବେଗ ସମଜାତ ଆଶଙ୍କା ସମଜାତ ଉଦ୍ଦେଶ୍ୟ ମଧ୍ୟ ଏବଂ ତାର ସମାଧାନ ଏସବୁ କଥା ଏକାଠି ହେଲା ପରେ ସମାଜଟିଏ ଗଢ଼ା ହୋଇଛି ଏବଂ ସମାଜ ଯେତେବେଳେ ଧୀରେ ଧୀରେ ଗଢ଼ା ହୋଇଛି तर बहुत आईन कानून नियम तियारीची कारण शृंगखळा ही प्रथम हवची समाजर आधार जीवन थिला बोली आशंकाग्रस्त थिला बोली बोलली मणीष जे केमती आशंकार मुक्ती मिळव प्रति मुहूर्त कि ए आशंक बंच म जीवन तर बहुत आशंकाग्रस्त चली होईक तार जीवन ठिकणा नाही जेवतू सबु प्राणी विचार विचारशक्ती अधिक ତା'ର ପ୍ରଜ୍ଞା ଅଧିକ ମେଧା ଅଧିକ ସେ ଚିନ୍ତା କଲା କିଭଳି ଯେ ଏଇ ଯେଉଁ ଆଶଙ୍କା ଏଇ ଯେଉଁ ଉଦ୍ବେଗ ତାର ସମାଧାନ ସେ ଖୋଜିଲା ଏବଂ ଦେଖାଗଲା ସେ ଗୋଟିଏ ଗୋଷ୍ଠୀବଦ୍ଧ ଜୀବନଯାପନ କରିବା ଦରକାର ବ୍ୟକ୍ତି ବ୍ୟକ୍ତିରୁ ପରିବାର ପରିବାରରୁ ଗୋଷ୍ଠୀ ଗୋଷ୍ଠୀରୁ ସମାଜ ଏବଂ ଏ ସମାଜ ଗଢ଼ା ହୋଇଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକରି ମୁଁ ଯାହା ଆରମ୍ଭରୁ ମୁଁ କହୁଥିଲି ଯାହା ଆରିଷ୍ଟଟଲ କହିଛନ୍ତି ଯେ ମଣିଷ ଗୋଟାଏ ଭଲ ଜୀବନର ଅନ୍ୱେଷାରେ ଇଏ ସମାଜ ଗଠନ କରିଛି ଏବଂ ଇଏ ସମାଜ ତିଷ୍ଠିଛି କେମିତି ଆମେ କେମିତି ଗୋଟିଏ ସମାଜ ସାମାଜିକ ଜୀବନ ଧରିକି ରହିଛେ ଏହାର ଗୋଟିଏ ନୀତି ନିୟମ ଅଛି ଶୃଙ୍ଖଳା ଅଛି ଏବଂ ତାରି ଭିତରେ ଆମେ ବଞ୍ଚିଲେ ଆମକୁ କୁହାଯାଉଛି ସାମାଜିକ ଜୀବ ଯିଏ ଶୃଙ୍ଖଳା ଭିତରେ ରହୁନି ସମାଜର ଯେଉଁ ନୀତି ନିୟମ ତାକୁ ମାନୁନି ତାକୁ ଆମେ ସହଜରେ କହିଦେଉଛୁ ଅସାମାଜିକ ଜୀବଟେ ତେଣୁ ସମାଜ ସହିତ ଯୋଡ଼ା ହୋଇଛି ଗୋଟାଏ ଗଣର ବା ସମୂହର ସୁଖ ସୁବିଧା ଶୃଙ୍ଖଳା ଏବଂ ତା ଭିତରେ ତାର ଉଦ୍ଦେଶ୍ୟ ହେଉଛି ଯାହା ମୁଁ ବାରମ୍ବାର କହିବାକୁ ଚାହୁଁଛି ଯେ ଭଲ ଜୀବନଯାପନ ତେଣୁ ମଣିଷ ନିଜେ ଆପେ ଗଢ଼ିଛି ବା ତା ଭିତରେ ଥିବା ଦିବ୍ୟ ଚେତନା ତାକୁ ପ୍ରରୋଚିତ କରିଛି ଏ ସମାଜ ଗଢ଼ିବା ପାଇଁ ସମାଜ ଗୋଟାଏ ସାମାଜିକ ବ୍ୟବସ୍ଥାରେ ସମାଜ ହେଉଛି ଗୋଟାଏ ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିବା ଗୋଟାଏ ସଂଗୋଷ୍ଠୀ ଭାରି ମହନୀୟ କାରଣ ସମାଜ ନଥିଲେ ମଣିଷ ବଞ୍ଚିବା କଷ୍ଟକର ହେଇଯିବ କାରଣ ମଣିଷ ଭଳି ମଣିଷ ଶିଶୁ ଭଳି ଅସହାୟ ଶିଶୁ ଅନ୍ୟ କୌଣସି ପ୍ରାଣୀ ଯେତେ ଅସହାୟ ନୁହଁନ୍ତି ମଣିଷ ଶିଶୁଟି ଯେତେ ଅସହାୟ ସେ କଥାକୁ ତ ବିସ୍ତାରକୁ ଗଲେ ସେ କଥାର ଆଲୋଚନା କଲେ ବହୁତ ଅନ୍ୟ ଆଡ଼କୁ ଚାଲିଯିବାକୁ ପଡ଼ିବ କିନ୍ତୁ ଆମେ ପୁଣି ଆସିବା ସମାଜର ସମାଜ ଯେଉଁ ମୂଳ କଥା ଆମେ କହୁଛେ ସମାଜ ଏମିତି ଗଢ଼ା ହେଲା ସଂସ୍କୃତି ଆସିଲା କେଉଁଠୁ ଏଇଠି ଦେଖିବା କଥା ଯେ ଗୋଟିଏ ପ୍ରାକୃତିକ ଜୀବନ ଆମର ଥିଲା ଜଙ୍ଗଲ ଜୀବନ ଯାହା ଆଶଙ୍କାଗ୍ରସ୍ତ ଥିଲା ଯେଉଁଠି କେଉଁ ମୁହୂର୍ତ୍ତରେ ମରଣ ଆସିବ କାହାକୁ ଜଣାନଥିଲା କିନ୍ତୁ ଆମେ ସମାଜ ଗଢ଼ିବା ପରେ ଜୀବନ ଟିକିଏ ବ୍ୟବସ୍ଥିତ ହେଲା কিন্তু এই ব্যবস্থিত জীবন তার ভিতরে মানুষের যেহেতু মেধা শক্তি কল্পনা শক্তি অধিক সে তার ভিতরে খোঁজলা আহ অধিক সুখ এবং সে সুখ হচ্ছে যে যেমন কুড়ুকুড় ঝরণা গীত গাই চালি যাচ্ছে বা কইলি গাউছি প্রকৃতির যে বিভিন্ন রূপ সে তাকে আখি আগে দেখছি ঘোড়া জোরে। গোটে বলুয়া প্রাণী হোচি সিংহ জিরা ফুটে ডেঙ্গা প্রাণী এইসব কথা যেত জঙ্গলের মানুষ দেখি আমার যে বাহুচি কেভার্টস গুমফার যেসব চিত্র বহু পুরা মানিষ আঙ্কি সেতবেল মানুষ কেন সে প্রকৃতির স্বরূপ কু নিজ কল্পনার নিজ কাথে গুমফার কাথর কাছে আঁকি চেষ্টা করেছে প্রকৃতিরে যে মিলুছিল সব পথর তো চারিআ প ପ୍ରାଣୀ ମରିଗଲେ ହାତୀ ମରିଗଲେ ତାର ଦାନ୍ତ ପଡ଼ିଛି ବା ଅନ୍ୟ କୌଣସି ବି କାହାର ନଖ ପଡ଼ିଛି ସେ ତାକୁ ସଂଗ୍ରହ କରିଛି ତାକୁ ଉପଯୋଗ କରିଛି ବିଭିନ୍ନ ସାମଗ୍ରୀ ଭାବରେ ତା'ର ଶିକାର ପାଇଁ ତା'ର ନିଜର ନିତ୍ୟ ବ୍ୟବହାର୍ୟ ପଦାର୍ଥ ଭାବରେ ସେ ତାକୁ ବ୍ୟବହାର କରିଛି ତେଣୁ ଧୀରେ ଧୀରେ ଏଇସବୁ କଥା ଏଇଠି କହିଦେବା ଦରକାର ଯେ ସଂସ୍କୃତି ହେଉଛି ତାହା ଯାହାକୁ ନେଇ ମଣିଷ ବଞ୍ଚେ ବିଭିନ୍ନ ସମୟରେ ବଞ୍ଚିଛି ତେଣୁ ଅତୀତର ସଂସ୍କୃତି ବର୍ତ୍ତମାନର ସଂସ୍କୃତି ନୁହେଁ ଆମେ ନୂଆ ବଦଳି ଦେଲେଣି ଆମେ ହୁଏତ କାଲି ଗତକାଲି ପର୍ଯ୍ୟନ୍ତ ଥିଲା ଢିଙ୍କିଟି ଆମ ସଂସ୍କୃତିର ଗୋଟାଏ ଅଂଶ ଧାନ ମାଣ୍ଟୁଥିଲା ଗୋଟାଏ ଆମ ସଂସ୍କୃତିର ଅଂଶ କଠଉ ଥିଲା ଆମ ଚାଲିଚରଣ ବା ଜୀବନର ଗୋଟାଏ ଅଂଶ ହେଇକି ଥିଲା ମାଟି ଚୁଲି ମଧ୍ୟ ଥିଲା ଏ ଧୀରେ ଧୀରେ ଅପସରି ଯାଉଛି ତେଣୁ ସେ ସଂସ୍କୃତିର ବିଭାବ ଥିଲା ସେତେବେଳେ ବର୍ତ୍ତମାନ ସେ ସଂସ୍କୃତିର ବିଭାବ ହିଁ ନାହିଁ ବଦଳି ଗାରୁଛି କାରଣ ସଂସ୍କୃତି ବଦଳେ ସଂସ୍କାର ସହିତ ଜୀବନର ଯେଉଁ ବିଭିନ୍ନ ଅନୁଭବ ଅଛି ସେ ଧୀରେ ଧୀରେ ବଦଳିଯାଏ ତେଣୁ ସଂସ୍କୃତିର ଅର୍ଥ ହେଉଛି ମଣିଷ ଯେତେବେଳେ ପ୍ରକୃତି ସହିତ ତା'ର ନିଜର ଚେତନାକୁ ମିଶାଏ କଳ୍ପନାକୁ ମିଶାଏ ଭାବନାକୁ ମିଶାଏ ସଂସ୍କୃତିର ଗଠନ ହୁଏ ମୁଁ ଗୋଟିଏ ଉଦାହରଣ ଦେଉଛି ଜଙ୍ଗଲରେ କାଠ ଖଣ୍ଡେ ପଡ଼ିଛି କାଠ ହେଉଛି ପ୍ରକୃତିର ଗୋଟାଏ ଅଂଶ ଖଣ୍ଡେ କାଠ କିନ୍ତୁ ମଣିଷ ତାର କଳ୍ପନାରେ ତାକୁ ଆଣି ତା ଦେହରୁ ଗୋଟିଏ ମୂର୍ତ୍ତି ବାହାର କରୁଛି ଏଇ ଯେଉଁ କାଠରୁ ମୂର୍ତ୍ତି କରିବା ଏଇଠି ହେଉଛି ପ୍ରକୃତି ସହିତ ମଣିଷ ତାର କଳ୍ପନାକୁ ଯୋଡ଼ୁଛି ଏବଂ ସେ ପ୍ରାକୃତିକ ଉପାଦାନ ମାଧ୍ୟମରେ ସେ ପଥରକୁ ମୁନିଆ କରି ହେଉ ବା ପରେ ଯେତେବେଳେ ଧାତୁ ଆବିଷ୍କାର କରିଛି ବା ବିଭିନ୍ନ ପ୍ରକାରର ପଦାର୍ଥର ଉଦ୍ଭାବନ କରିଛି ବି ନିଜେ ଉପଯୋଗ କରିକିରି ସେ ତାରି ମାଧ୍ୟମରେ ପ୍ରକୃତିକୁ ସେ ଆଉ ଗୋଟିଏ ରୂପ ଦେଉଛି ଜଙ୍ଗଲରେ ହୁଏତ ଧାନ ଥିଲା এই ধানু যে আনিক প্রথম লোকটি ধান ভিতর আপনার ভাবন্ত আমি আজ ভাত খাই দেচে বিভিন্ন প্রকার ব্যঞ্জন খাওচে বিভিন্ন পিঠা খাওচে ই কত শহ কত হাজার বর্ষর প্রক্রিয়ায় মানুষ তাকে তো সেটি বুঝবা দরকার যেমন সমাজ গড়া হয়েছি সেমি সংস্কৃতির বিভিন্ন উপাদান সংস্কৃতি কে আমার অধিকাংশ বুঝতে নাচ গীত হইছে আমার সংস্কৃতি অংশ নস্কৃতি জীবনকু সুন্দর করা যেতে যেতে বিভাবনা আমার অ ଇଏ ସବୁ ହେଉଛି ସଂସ୍କୃତିର ଅଂଶ ତେଣୁ ଧାନଟିକୁ ବା ଧାନ ଆଣି ଯିଏ ତାକୁ ତା ଦେହରୁ ଚାଉଳ ବାହାର କରିଛି ଭାବନ୍ତୁ ସେ ତାକୁ ଚେଷ୍ଟା କରିଛି ପ୍ରଥମେ ଚୋବେଇ ଥିବ ତା'ପରେ ତାକୁ ସେ ସିଝେଇଛି ଯିଏ ଭାତ କଲା ଧାନକୁ ଧାନ ତ ହେଉଛି ପ୍ରକୃତି ତେଣୁ ଧାନରୁ ଭାତ କରିବା ହେଉଛି ସଂସ୍କୃତି ପୁଣି ଯେ ଖାଲି ଭାତ କରୁଥିଲା ତାକୁ ସେ ପୁଣି ଉଷୁନା ଉରୁଆ କରିଛି ତା' ଦେହରୁ ପୁଣି ପାୟସ କରିଛି କେତେ ପ୍ରକାରର ହେଇଛି ଆମର ତ ଗୋଟାଏ ସମୟରେ ଓଡ଼ିଶାରେ ଅଧିକାଂଶ ପିଠା ଧାନ ଆଧାରିତ ଧାନରୁ ତ ଧାନ ସେଥିପାଇଁ ତ ଆମେ ଧାନ ପୂଜା କରୁ ମାଣବସା କରୁ ଏବଂ କୁହାଯାଉଛି ଯେ ଓଡ଼ିଶାର ମାଳଭୂମି ହେଉଛି କୋରାପୁଟ ମାଳଭୂମି ହେଉଛି ଧାନର ଜନ୍ମସ୍ଥାନ ତେଣୁ ଧାନ ସହିତ ଓଡ଼ିଆ ସଂସ୍କୃତି ଯୋଡ଼ା ଆମେ ଯଦି ସେ ଭିତରକୁ ଯିବା ପୁଣି ଆହୁରି ଅଧିକା କଥା ଏପଟ ସେପଟ ହେଇଯିବ ତେଣୁ ପ୍ରକୃତିକୁ ଯେତେବେଳେ ମଣିଷ ତାର ନିଜର ବିଚାରବୋଧରେ ଚେତନାରେ କଳ୍ପନାରେ ତା ଭିତରେ ସଂସ୍କାର ଆଣିଛି ସରି ସଂସ୍କାର ହେଉଛି ପରିମାର୍ଜନା ଯେମିତି ଆମେ ଥୁଆ ହୋଇଛୁ ଗୋଟିଏ ଜିନିଷ ତାକୁ ସଫା କରିଦେଲେ ସେ ମାର୍ଜିତ ହୋଇଗଲା ଏପଟିକି କଥାରେ ବି ମୁହଁରେ ତ ଭାଷା ଥିଲା ମାନେ ଭାଷା ତ କହିବାନି ମୁହଁରେ କଥା ଥିଲା ଯେମିତି ବୋଉ ବାହାରି ଯିଏ କହିପାରୁନି ସେ ବି ଶବ୍ଦ କରିପାରେ ମୁହଁରେ ଶବ୍ଦ ଥିଲା ଏ ଶବ୍ଦକୁ ଭାଷା ରୂପ ଦେଲା କିଏ ଶବ୍ଦକୁ ଭାଷା ରୂପ ଦେବା ହେଉଛି ସଂସ୍କୃତି ଏ ଭାଷାରୁ ଆମେ ପୁଣି କେତେ ପ୍ରକାର କଥା କଲୁ ଭାଷାରୁ ସାହିତ୍ୟ ତିଆରି କଲୁ ସେ ତ ସଂସ୍କୃତି আমরা সেইপা কুয়া যায় ধরা যাও জন খালি আখি ঠারিদেলা সে ভাষা ঠার ভাষা বলে তো কহতি তে আপনার দেখবে যে প্রকৃতির যেতে যেতে বিভাব অকাণ সে উপাদান হো যেকোন স্বর শব্দ চিত্র আকাশের তো ইন্দ্রধনু অ যেতবে আঙ্কি দে আমি তাকে কাজে সে যা কলা আমি গোটা ছবি গোটা এ শিল্প ତେଣୁ ଯୋଡ଼ା ହୋଇକି ଅଛି ପ୍ରକୃତି ସହିତ ସଂସ୍କୃତି ଏବଂ ଏହାର ଶେଷ ବୋଲି କିଛି ନାହିଁ ନୀଳକ ଦାସ କହୁଥିଲେ ଯେ ସଂସ୍କୃତି ହେଉଛି ଚାହାଣୀ ଚମକ ଚଳଣି ଚାହାଣୀ ହେଉଛି ଦୃଷ୍ଟିଭଙ୍ଗୀ ଚମକ ହେଉଛି ଏଇ ଯେଉଁ ପରିମାର୍ଜନା ଏବଂ ଚଳଣି ହେଉଛି ଆମେ ଯେଭଳି ତାକୁ ନେଇ ବଞ୍ଚୁ ଏହା ସହିତ ଯୋଡ଼ା ହେଇଛି ପରମ୍ପରା ମୁଁ ଏଇଠି କହିବା ପାଇଁ ଚାହେଁ ଯେ ଯେତେବେଳେ ମଣିଷ ଏସବୁ କରିଛି ସଂସ୍କୃତି ବଞ୍ଚିଲା କେମିତି ତାହେଲେ ଯେକୌଣସି ଲୋକ ତ ଯେକୌଣସି ଯାହା କରିଦେଲେ ତା ସାଙ୍ଗେ ସାଙ୍ଗେ ରଣ ହେଇଗଲା ସଂସ୍କୃତି ଭାବରେ ଏଇ ଯେଉଁ ଧାନରୁ ଚାଉଳ କରିବାର କଥା ବା କାଠରୁ ମୂର୍ତ୍ତି କରିବାର କଥା ବା ପଥରରୁ ମୂର୍ତ୍ତି ଗଢ଼ିବାର କଥା ଯେତେବେଳେ ଏଇଭଳି ଗୋଟାଏ କଳ୍ପନାର ଅଭ୍ୟାସ ପରିମାର୍ଜନାର ପ୍ରକ୍ରିୟା ଇଏ ଯେତେବେଳେ ପାରମ୍ପରିକ ହେଇଯାଏ ପରମ୍ପରା ସହିତ ଯୋଡ଼ି ହୋଇଯାଏ ଯେ ଗୋଟାଏ ଜାତି ଏଇ କଥା କରେ ଏଇଭଳି ଛବି ଆଙ୍କେ ଏଇଭଳି ଲେଖେ ଏଇଭଳି ଚଳେ ଏଇଭଳି ପୋଷାକ ପିନ୍ଧେ ସବୁ କଥା ସଂସ୍କୃତିର ଅଂଶ ଖାଦ୍ୟ ପେୟ ପୋଷାକ ଖାଲି ଯେ ଛବି ସାହିତ୍ୟ ଚିତ୍ର ଆଙ୍କିବା ନାଚ କରିବା ଏସବୁ ସଂସ୍କୃତି କାରଣ ଅଧିକାଂଶ ଆମର ଧାରଣା ହେଉଛି କାରଣ କଲେଜମାନଙ୍କରେ ବା ସ୍କୁଲମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି କହିଲେ ସେ ନାଚ ଗୀତର କାର୍ଯ୍ୟକ୍ରମ କିନ୍ତୁ ସଂସ୍କୃତି ତାହା ନୁହେଁ ସଂସ୍କୃତି ହେଉଛି ପ୍ରକୃତି ଦେହରେ ମଣିଷ ଯେତେବେଳେ ତା'ର କଳ୍ପନାକୁ ଯୋଡ଼ି ପରିମାର୍ଜନା କରିଛି ସୁନ୍ଦରରୁ ସୁନ୍ଦରତମ କଥା ତିଆରି କରିଛି ତାହା ପାଲଟିଛି ସଂସ୍କୃତି ସେଥିପାଇଁ ଦେଖନ୍ତୁ ଗୋଟିଏ ସାଧାରଣ ଲୋକ ଆମକୁ ଏଠି ବସ ୟାଠାରୁ ଯେତେବେଳେ ଆଉ ଜଣେ କହୁଛନ୍ତି ଯେ ଏଠାରେ ବସନ୍ତୁ ଆମେ କହୁଛେ ତାଙ୍କର କଥାଟି ଆହୁରି ସାଂସ୍କୃତିକ କାରଣ କାରଣ ଏଥିରେ ପରିମାର୍ଜନା ଅଛି ବେଶୀ ଆଉ ଜଣେ କହୁଛନ୍ତି ସିଧାସଳଖ ନ କାହିଁ ଏଠି ବସିବା ହୁଅନ୍ତୁ ଇଏ ଆହୁରି ସାଂସ୍କୃତିକ ଯେମିତି ଭାତ ଭାତରୁ କ୍ଷୀରି କ୍ଷୀରିରୁ ଆହୁରି ମିଠା କ୍ଷୀରି ଆହୁରି ବାସ୍ନା କ୍ଷୀରି ଯେମିତି ତାର ଶେଷ ନାହିଁ କାରଣ ସଂସ୍କୃତି ହେଉଛି ଗୋଟିଏ ପ୍ରକ୍ରିୟା ଯେଉଁଥିରେ ମଣିଷ ପ୍ରାକୃତିକ ଉପାଦାନରୁ ନିଜର କଳ୍ପନା ଲଗାଇ ଆହୁରି ଅଧିକରୁ ଅଧିକ ପରିମାର୍ଜନାର ସହିତ ସୁଖ ଆଦାୟ କରେ ଖୁସି ଆଦାୟ କରେ ସଂସ୍କୃତିର କାମ ହେଲା ପରିମାର୍ଜନା ମାଧ୍ୟମରେ ମଣିଷର ଯେଉଁ କଳ୍ପନା ତାରି ମାଧ୍ୟମରେ ଯେଉଁ ପରିମାର୍ଜନା ହୁଏ ସେଇଥିରେ ସେ ଆଣେ ଆନନ୍ଦକୁ ଏବଂ ତାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରକୃତିରେ ଯେମିତି ସମାଜ ଗଠିତ ହୋଇଛି ମଣିଷର ଖାସ୍ ଆନନ୍ଦ ପାଇଁ ଖୁସି ପାଇଁ ମଣିଷକୁ ମାରିଦେବା ହିଂସା ଦ୍ୱେଷ ଏଥିପାଇଁ ସମାଜ ଗଢ଼ା ହୋଇନି ଘୃଣା ପାଇଁ ମଣିଷ ଗଢ଼ା ଗଢ଼ିନି ସମାଜ ସେଠି କଥା ଘଟୁଥିଲା ତ ପ୍ରାକୃତିକ ଜୀବନରେ ତା'ର ତେଣୁ ଯେଉଁମାନେ ମେଧା ଶକ୍ତି ସମ୍ପନ୍ନ ମଣିଷ ଯେଉଁମାନେ ବୁଝନ୍ତି ସେମାନେ ଜାଣିବା ଦରକାର ଯେ ସମାଜରେ ଘୃଣା ଅଶାନ୍ତି ହିଂସା এইসব কথার স্থান না কারণ আমি সমাজ গড়িচে জঙ্গল জীবন সমাজ জীবনক আসি ভালো জীবনপ এবং সে ভাল জীবনর আধারে আমি সংস্কৃতি গড়িছু এবং বিভিন্ন স্থানের সেইপাতে দেখবে সংস্কৃতি কেইকি বদলে কেইকি পাশ্চাত্য দেশ মানুষের সে কুকুরকে এত ভাল পাঁচ কুকুর ধরিক শুয় কুকুর ধর বুল কুকুরকে এত গেল করতে আমি দেখলে আশ্চর্য হয়ে যাওয়া আমি এটি কিন্তু ଗାଈକୁ ମାଆ କହୁଛେ ତାର କାରଣ ହେଉଛି ପାଶ୍ଚାତ୍ୟ ଜଗତରେ ଶିକାର ଥିଲା ମୂଳ ସଂସ୍କୃତି କାରଣ ଶିକାର ମାଧ୍ୟମରେ ତାକୁ ସାହାଯ୍ୟ କରେ କୁକୁର ତେଣୁ ମଣିଷର ସାଙ୍ଗ ହେଇଗଲା ତାର ଖାଦ୍ୟ ଆହରଣରେ ବଡ଼ ସାଙ୍ଗ ହେଉଛି କୁକୁର ଯେମିତି କୁକୁର କାରଣ ମଣିଷ ଯାହାଠୁ ଉପକାର ପାଏ ଆମେ ଆକାଶକୁ ପୂଜା କରୁ ନଦୀ କି ପୂଜା କରୁ ମାଟିକି ପୂଜା କରୁ ବୃକ୍ଷକୁ ପୂଜା କରୁ କିଛି ଦୟା କରୁନା ଆମେ ସେମାନଙ୍କଠାରୁ ସିଧାସଳଖ ଉପକାର ପାଉ ଏ ମାଟି ଫଳେଇ ଦେଉଛି ଫସଲ ବୋଲି ମୁଁ ଖାଏ ଏ ଜଳ ମୋତେ ଜୀବନ ଦେଉଛି ଏ ଆକାଶ ଅଛି ବୋଲି ଏସବୁ କଥା ସମ୍ଭବ ହେଉଛି ତେଣୁ ପାଣି ପବନ ଆକାଶ ଏ ମାଟି ଏ ଯେଉଁ ଆଲୋକ ବା ଶକ୍ତି ଏସବୁକୁ ଆମେ ଏଇଥିପାଇଁ ପୂଜା କରୁ ଯେଉଁ ପଞ୍ଚଭୂତ ବୋଲି କହୁଛୁ ଆମେ ଏସବୁକୁ ଏଇଥିପାଇଁ ପୂଜା କରୁ କାରଣ ସିଧାସଳଖ ଆମେ ଏହା ଦ୍ଵାରା ଉପକୃତ ହେଉ ତେଣୁ ଯେତେବେଳେ ମଣିଷ ସମାଜ ଗଢ଼ିଛି ଭଲ ଜୀବନକୁ ଆସିଛି

ସେ ସଂସ୍କୃତି ହେବନି କାରଣ ସେ ଭଲ ଜୀବନ ପାଇଁ ତିଆରି ହୋଇନାହିଁ ସେଇଥିପାଇଁ ଆଲଫ୍ରେଡ଼ ନୋବେଲ ଏତେ ପଇସାର ଅଧିକାରୀ ହୋଇଥିଲେ ଲୋକେ ତାଙ୍କୁ କ'ଣ କହିଲେ ତାଙ୍କ କାନରେ ପଡ଼ିଲା ଲୋକ ତାଙ୍କୁ କହୁଛନ୍ତି ଇଏ ହେଉଛି ମୃତ୍ୟୁର ସଉଦ ଆଗାର ଇଏ ଯାହା ତିଆରି କରିଛି ପଇସା ଏତେ କରିଛି କିନ୍ତୁ ଇଏ ଯାହା ତିଆରି କରିଛି ମରଣ ପାଇଁ ତିଆରି କରିଛି ଧ୍ୱଂସ କରିବା ପାଇଁ ସମାଜକୁ ତିଆରି କରିଛି ସେଇଠି ସେ ବଦଳିଗଲେ ସେଇଥିପାଇଁ ସମସ୍ତ ସମ୍ପତ୍ତି ଦେଇକରି ସେ ନୋବେଲ୍ ପ୍ରାଇଜ୍ ଇନ୍ଷ୍ଟିଚ୍ୟୁଟ୍ କଲେ ତେଣୁ ଇଏ ସମାଜ ତିଆରି ହୋଇଛି ମଣିଷର ଭଲ ପାଇଁ ଏବଂ ସଂସ୍କୃତି ହେଉଛି ତାହା ଯାହା ପ୍ରାକୃତିକ ଉପାଦାନ ଆଧାରରେ ମଣିଷର ସମସ୍ତ ଶକ୍ତିକୁ ନେଇ କଳ୍ପନାକୁ ନେଇକରି ତା ପାଇଁ ପରିମାର୍ଜନାର ବିଭିନ୍ନ ସ୍ତର ତିଆରି କରିବାରେ ଲାଗିଛି ସେଇଥିପାଇଁ ଇଏ କଳା ଗୀତ ସଙ୍ଗୀତ ନୃତ୍ୟ ଏସବୁ କଥା ଆମକୁ ଖୁସି ଦିଏ ଆନନ୍ଦ ଦିଏ ସବୁ କଥା ଆପଣ ଏତେ ଭାଙ୍ଗି ପଡ଼ିଥିବେ କିନ୍ତୁ ଗୋଟାଏ କେଉଁଠି ସୁନ୍ଦର ଗୀତଟିଏ ଶୁଣିଦେବେ ଆପଣ ନିଜେ ଆପଣ ଭିତରେ ଯେମିତି ଧୋଇ ହୋଇଯିବ ଗୋଟିଏ ଭଲ କାହାଣୀ ଶୁଣିଦେବେ ଆପଣଙ୍କ ଭିତରେ ସେ ଯେମିତି ଗୋଟିଏ ନୂଆ ଜୀବନ ପଳାଇ ଆସିବ ତେଣୁ ସଂସ୍କୃତି ସମାଜର ଯେଉଁ ଏଇ ଦିଗଟିକୁ ସଂସ୍କାରିତ କରି ମଣିଷକୁ ଆହୁରି ସୁନ୍ଦର ଜୀବନ ଦେବାରେ ସାହାଯ୍ୟ କରିଛି ସେଥିପାଇଁ ସମାଜର ଯେଉଁ ସ୍ଥିତି ତାକୁ ସୁନ୍ଦରତମ କରିଛି ସୁନ୍ଦରତର କରିଛି ସଂସ୍କୃତି କହିଲେ ତ ବହୁତ କଥା କହିବାକୁ ଅଛି ଆମ ପାଇଁ ତ ସମୟ ସୀମିତ ଏବେ ସଂସ୍କୃତିରୁ ଆମେ ସମାଜକୁ ଆସିବା ଏଇ ସମାଜ କଥା କହିଲି ବାରମ୍ବାର ମୁଇଁ କହିବା ପାଇଁ ଚାହୁଁଛି କାରଣ ସମାଜଟା ହେଉଛି ଆଧାର ତେଣୁ ସମାଜ ସ୍ଥିତି ତାର ରହିବ ଯଦି ଆମେ ସଂସ୍କୃତି ସହିତ ରହିବା ଅପସଂସ୍କୃତି ସହିତ ନୁହେଁ କାରଣ ସାମାଜିକ ବିଭାବ ଯେତେବେଳେ ସଂସ୍କୃତି ସହିତ ଯୋଡ଼ି ହୁଏ ସେତେବେଳେ ଭଲ ଜୀବନ ପାଇଁ ହିଁ ବାଟ ଫିଟାଏ କିନ୍ତୁ ଏବେ ଏବେ ସଂସ୍କୃତି ନାଁରେ ଅନେକ ଅସାମାଜିକ କଥା ଘଟୁଛି ଯାହା ସମୂହ ପାଇଁ କ୍ଷତିକାରୀ ଏବଂ ସଂସ୍କୃତି ନାଁରେ ଅନେକ କଥା ତିଆରି ହେଉଛି ଯାହା ସମାଜ ପାଇଁ କ୍ଷତିକାରୀ ମଣିଷ ପାଇଁ କ୍ଷତିକାରୀ ଇଏ ସମସ୍ତ ବର୍ଜନୀୟ ଏବଂ ସଂସ୍କୃତି କଥା କହିଲାବେଳେ ଆପେ ସାହିତ୍ୟର କଥା ଆସିବା ଆମ ମନ ଭିତରକୁ କାରଣ ସାହିତ୍ୟ ହେଉଛି ସଂସ୍କୃତିର ସବୁଠାରୁ ସୁନ୍ଦରତମ ଦିଗ ଯେମିତି ସମାଜରୁ ସଂସ୍କୃତି ଏବଂ ସଂସ୍କୃତିରୁ ସାହିତ୍ୟ ଏଠି ମୁଁ ଉଦାହରଣ ଦେବା ପାଇଁ ଚାହେଁ ପୁଣି ଫେରିଯିବା ପାଇଁ ଚାହେଁ ଯେ ସମାଜକୁ ମୁଁ ଗଛ ସହିତ ତୁଳନା କରୁଥିଲି ଗଛର ମୂଳ ସିଏ ଏବଂ ସଂସ୍କୃତି ହେଉଛି ତା'ର ଗଣ୍ଡି ତାର ଦେହ ତା'ର ଡାଳ ତାର ପତ୍ର ସବୁ ସିଏ କିନ୍ତୁ ତା ଦେହରେ ଯେଉଁ ଫୁଲ ଫୁଟେ ସିଏ ହେଉଛି ସାହିତ୍ୟ କାରଣ ସାହିତ୍ୟ ମଣିଷ ଚେତନାର ଗୋଟାଏ ଶୀର୍ଷ ସ୍ତରକୁ ଗଲାପରେ साहित्य र सर्जना हे वल्मिकी भित्र त इलावना त कि भावन र स्फुर होला प्राकृतिक कथा घटना देखि भित्री हुन्छ भो शोकस बाहेला शोकच्छासु उठिला श्लोक राम र भूमि एउटा बहुत कविता अहिले बहुत साहित्य साहित्य र भित्ति ଏଇ ତେଣୁ ସାହିତ୍ୟ ତିଆରି ହୋଇଛି ଯେମିତି ସମାଜରୁ ସଂସ୍କୃତି ସଂସ୍କୃତିରୁ ମୁଁ କହିବାକୁ ଚାହିଁଲି ଆପଣଙ୍କୁ କାରଣ ଆଜିର ବିଷୟବସ୍ତୁ ଭିତରେ ଅଛି ଆମର ସାହିତ୍ୟ ନୃତ୍ୟ ନାହିଁ କି ସଙ୍ଗୀତ ନାହିଁ କିମ୍ବା ଅନ୍ୟ କୌଣସି ଭାସ୍କର୍ଯ୍ୟର କଥା ନାହିଁ ସେସବୁ କଥା ମଧ୍ୟ ଆଲୋଚନା କରାଯାଇପାରିବ କିନ୍ତୁ ମୋର ବ୍ୟକ୍ତିଗତ ବିଚାର ହେଉଛି ସଂସ୍କୃତିର ସବୁଠାରୁ ସୁନ୍ଦରତମ ଉପାଦାନ ହେଉଛି ସାହିତ୍ୟ ମୁଁ ଏଇଥିପାଇଁ କହୁଛି କାରଣ ମଣିଷ ସୃଷ୍ଟ ତ ହେଉଛି ସମାଜ ମଣିଷ ସୃଷ୍ଟ ମଧ୍ୟ ସଂସ୍କୃତି ସାହିତ୍ୟ ମଧ୍ୟ ମଣିଷ ସୃଷ୍ଟ କିନ୍ତୁ କେବଳ ସାହିତ୍ୟ ସମ୍ପର୍କରେ କୁହାଯାଇଛି କାରଣ ସାହିତ୍ୟ ହେଉଛି ଅକ୍ଷର କୀର୍ତ୍ତି ଏଇଠି ମୁଁ କହିଦେବା ପାଇଁ ଚାହେଁ ଯେ ସାହିତ୍ୟ ଯେ ସବୁବେଳେ ଲିଖିତ ତା ନୁହେଁ ଆମର ଆରମ୍ଭ ହୋଇଥିଲା ସାହିତ୍ୟ ଅଲିଖିତ ଧାରାରୁ ମଣିଷ ଯେଉଁ କାରଣ ସେଥିପାଇଁ କବିତା କୁହାଯାଉଛି ଯେ ଆରମ୍ଭ କାରଣ ପ୍ରକୃତିର ସ୍ୱଭାବ ହେଉଛି ନାଦ ରୁଦିମ୍ ସଙ୍ଗୀତ କୋଇଲି ଗାଏନି କୋଇଲି ତା'ର ସ୍ୱର ଦିଏ ତା ସ୍ୱର ଯାହା ସେ ସେୟା କରେ ଝରଣା କୁଳୁ କୁଳୁ ଗାଏନି ସେ ତାର ଝରିଯାଏ ଏବଂ ତାର ଯେଉଁ ସ୍ୱର ତାକୁ ଆମେ କହୁ ଗୀତ ଏ ଯେଉଁ ସମୀର ସଙ୍ଗୀତ ଗାଏ ଭ୍ରମର ବିଣା ବଜାଏ ଏ କଥା କବି ଗଙ୍ଗାଧର ମେହେରଙ୍କ ମନକୁ କାହିଁକି ଆସିଛି ଇଏ ହେଉଛି ସାହିତ୍ୟର ଦିଗ କାରଣ ସିଏ ପ୍ରକୃତି ଦେହରେ ମଣିଷ ତାର କଳ୍ପନାକୁ ଯୋଡ଼େ ଯେତେବେଳେ ସେ ସଂସ୍କୃତିର ରୂପ ନେ ଏବଂ ସଂସ୍କୃତିର ବିଭାବ ହେଉଛି ସାହିତ୍ୟ ତେଣୁ ଲିଖିତ ସାହିତ୍ୟ ତ ଥିଲା କିନ୍ତୁ ପରେ ପରେ আমি তার ধারারে বহুত বহু পরবর্তনবি দেখুছে কিন্তু আরম্ভে লা করম্ভর লা মৌখিক সাহিত্য তেমন আপনার দেখবে গোটা সময় আমার যে পোথি পুরাণ উপনিষদ সব কথা বেদমধ্য আজ গোটে ফোন নম্বর মনে রয়েনি আমার যদি দুইটা নম্বর আপনার অনেক আর নটা দেখা আপনার খোঁজুখানে দেখে কেউ নম্বরটা মো স্ত্রী নম্বর বি মোটর মনে নাই সেতবে পুরা বেদ কুরা বি পুরা মনে রকিদে লোক ବାଇବଲ୍ ବି ମନେ ରଖୁଥିଲେ ଲୋକ କିନ୍ତୁ ଆମର ଯେହେତୁ ପୁରୁଣା ବେଦକୁ ମନେ ରଖୁଥିଲେ ଲୋକ ଆଜିକାଲି ପିଲା ତାକୁ ବିଶ୍ୱାସ କରିପାରିବେନି ତେଣୁ ମୌଖିକ ଧାରାରେ ରାମାୟଣ ତ ପ୍ରଥମେ ମୌଖିକ ଧାରା ହିଁ ପ୍ରଚାରିତ ହୋଇଛି ଆମେ ଯେଉଁ ତାହାକୁ କହୁଛେ ଆଦିଗ୍ରନ୍ଥ ସେତେବେଳେ ଲିଖିତ କଥା କିଛି ନଥିଲା ତାର ପ୍ରଚାରକ ତ ହେଉଛନ୍ତି ଲବକୁଶ ଭାଗବତ ଯେତେବେଳେ ବ୍ୟାସ ଲେଖିଛନ୍ତି ସିଏ ତ ତାଙ୍କ ପୁଅ ଶୋକଙ୍କୁ କହିଲେ ସୌନକଙ୍କୁ କହିଲେ ତା'ପରେ ତା'ପରେ ତ ସେ ପ୍ରଚାରିତ ହେଇଛି ମୁହଁରୁ ମୁହଁକୁ तेणु साहित्य प्रथमे ले मौखिक धारा मै चाहे साहित्य अप्राकृतिक कारण प्रकृतिहरू मनिस आणिक धाराको तार निजर कल्पना माध्यमले रूप दि मोहर रूप देउला प्रथमे एिखित रूप देउछु आम पुनी गलुनी। त पो डिजिटाल गलु नि तहित्यो परिवर्तन हुन्छ मोहर कथा हैलाप भुज पत्रको तसला बा पथर खोदेहेला काठमा खोदेहेलापला ତାଳପତ୍ରକୁ ତାଳପତ୍ର ପରେ ପୁଣି କାଗଜ ଇଏ କାଗଜର ବୟସ କେତେ ପ୍ରିଣ୍ଟିଂ ପ୍ରେସ୍ କେବେ କି ମୋଟା ତ ଚାରିଶହ ପଚାଶ ବର୍ଷର କଥା ଏଇ ଭିତରେ ଏ ଯେଉଁ ବହି ସବୁ ଥିବା ହେଇଛି ଇଏ ସବୁ ଅଳ୍ପ ଦିନ ଭିତରେ ତିରିଶ ଚାଳିଶ ବର୍ଷ ଭିତରେ ସବୁ ଛପିଯିବାକୁ ଆଡ଼େ କାରଣ ସବୁ ଡିଜିଟାଲାଇଜ୍ ହେଇଯିବ ମୁଁ ତ ଗୋଟେ କମ୍ପ୍ୟୁଟର ସ୍କ୍ରିନ୍ ସାମ୍ନାରେ ବସିଲେ ସବୁ କଥା ଦେଖିପାରିବି ତେଣୁ ଇଏ ପରିବର୍ତ୍ତନ ଆସିବ ଲିଖିତ ଧାରାରେ ବି ପରିବର୍ତ୍ତନ ଆସିବ किन गए बढिया चमत्कार कथा कुरा साहित्य सम्पर्क मैतिपी कि इ हौ अक्षर कीर्ति कारण मौखिक कथा नि उडिजाए कु लिखित धारा जति बेला आसला भु आउ कथा उडिजुनि लिखित हुन्छु ए स्वरको बान्धा सबै कथा चित्र स्वर लेखा सबै बान्धि दिव अ सम्पर्क गाई चमत्कार कथा कु ଯେ ମଣିଷ ତିଆରି ଯେତେ କଥା ଅଛି ଯେତେ କୀର୍ତ୍ତି ଅଛି ସେ କୀର୍ତ୍ତିର ଗୋଟାଏ ସୀମା ନିର୍ଦ୍ଦିଷ୍ଟ ସୀମା ଅଛି ଗୋଟେ ଛବି ବେଶ୍ କେତେ ଦିନ ରହିବ ଗୋଟିଏ ପଥର ମୂର୍ତ୍ତି କେତେ ବର୍ଷ ରହିବ କିନ୍ତୁ ଏ ଯେଉଁ ଅକ୍ଷର କୀର୍ତ୍ତି ସେ ଲିଖିତ ହେଉ ବା ଅଲିଖିତ ସେଥିପାଇଁ କୁହା ହେଇଛି ନଳିନୀ ଦଳ ଜଳବତ୍ ସଂସାରେ ସର୍ବମ ଅସ୍ଥିରମ୍ କୀର୍ତ୍ତି ହିଁ ଅକ୍ଷର ସମ୍ବନ୍ଧା ସ୍ଥିର ଭାବନ୍ତି ବହୁତଳେ ଯେମିତି ପୋଖରୀରେ ପଦ୍ମପତ୍ର ତା ଦେହରେ ଯେଉଁ ପାଣି ଅଛି ସେ ଯେମିତି ସବୁବେଳେ ଅସ୍ଥିର ଢଳଢଳ ହେଉଥାଏ ସେମିତି ସବୁ କଥା ପୃଥିବୀରେ ଅସ୍ଥିର କିନ୍ତୁ ଗୋଟିଏ କଥା ତା ଭିତରେ ସ୍ଥିର ସ୍ଥିର ବୋଲି କବି କହିଛନ୍ତି କିନ୍ତୁ ତାର ବହୁତ ବୟସ ସେ ହେଉଛି ଅକ୍ଷର କୀର୍ତ୍ତି ସେଇଥିପାଇଁ ତ ଏତେ ବର୍ଷ ପରେ ମୁହଁରେ ଥିବା ରାମାୟଣକୁ ଆମେ ଲିଖିତ ରୂପରେ ବି ପାଉଛୁ କେତେ ପ୍ରକାରର ରାମାୟଣ ତିଆରି ହେଲାଣି ସେଇଥିପାଇଁ ତ ଯେଉଁ ଭାଗବତ ଆମ ପାଖରେ ଥିଲା କେତେ ଭାଗବତ ତିଆରି ହେଲାଣି ଗୀତାର କେତେ ଭାଷ୍ୟ ତିଆରି ହେଲାଣି ସବୁ ଧର୍ମଗ୍ରନ୍ଥ ଗୁଡ଼ିକର କେତେ ପ୍ରକାରର ଟୀକା ଭାଷ୍ୟ ତିଆରି ହେଉଛି ଏବେ ଡିଜିଟାଲ ଯୁଗ ଆସୁଛି ଇଏ ବି ଆମ ସଂସ୍କୃତିର ଗୋଟାଏ ଅଂଶ କାରଣ ବାରମ୍ବାର ମୁଁ କହିବା ପାଇଁ ଚାହେଁ ଯେଉଁ କଥା ସମାଜକୁ ସଜାଡ଼ିବା ପାଇଁ ସୁନ୍ଦର କରିବା ପାଇଁ ସମୂହକୁ ଖୁସି ଦେବା ପାଇଁ ତା'ର ସମସ୍ୟାକୁ ସମାଧାନ କରିବା ପାଇଁ ସଂସ୍କୃତି ମାଧ୍ୟମରେ ଆସୁଛି ସେ ସବୁ ହେଉଛି ଆମ ପାଇଁ ଉପକାରୀ ସଂସ୍କୃତି ଏବଂ ଯେଉଁ କାର୍ଯ୍ୟ ଆମ ସମାଜକୁ ନଷ୍ଟ କରିବ ଆମ ସମାଜ ପାଇଁ ସମସ୍ୟା ତିଆରି କରିବ ତାକୁ ଆମେ ନିଶ୍ଚିତ ଭାବରେ କହିବା ଅପସଂସ୍କୃତି ସାହିତ୍ୟରେ ବି ବହୁତ ଅପସାହିତ୍ୟ ତିଆରି ହେଉଛି ଯାହା ସାହିତ୍ୟ ଅପଜବାଚ୍ୟ ହେବା କଥା ନୁହେଁ ଏକଥା କହିଲେ ହୁଏତ କେହି କେହି ଅରାଜ ହୋଇପାରନ୍ତି ଯେ ଯାହା ଲେଖାଗଲା ତାହା ସାହିତ୍ୟ ତାହା ନୁହେଁ कारण आरम्भर जे समजात भाव समाज सहभाव न नरहे संस्कृति र सहभाभ समाज र हितसाधन कला भन्दै लेखातियारी ति साहित्य पदवाच्यो नै साहित्य कथा कहिला बेला म आपण मग चाहे समुठु जहाँ म आउने रिपिट गरिदेउ जे सुंदरतम सुंदरतर सुन्दरतम सुन्दरतरेलाजर सुंदरतर दिग होला संस्कृति संस्कृतिर त बहुत कथा संस्कृतिर सुंदरतम दिग हु साहित्य भाषा साहित्य समर फुल भिडियो मुलि कि कन् तार उपकार आप आज देखि भारतवर्ष र जति परम्परा अहिले देश को जान् ପାଶ୍ଚାତ୍ୟ ଦେଶକୁ ଯାଆନ୍ତୁ ବା ଆମର ଯେଉଁ ଆରବ ୱାର୍ଲଡ଼ ଅଛି ଯିଏ ଥିଲା ଆମର ମୁସଲମାନ ଧର୍ମର ଭିତ୍ତିଭୂମି ବା ପାଶ୍ଚାତ୍ୟ ଦେଶ ଯିଏ ବାଇବଲର ବର୍ତ୍ତମାନ ହେଉଛି ଲୀଳାଖେଳା ଭୂମି ପ୍ରଚାର ଭୂମି ବା ଆମ ଏଠି ଭାରତରେ ହିନ୍ଦୁ ବେଶୀ ମାତ୍ରାରେ ଅଛନ୍ତି ତେଣୁ ହିନ୍ଦୁତ୍ୱର ଯେଉଁ ପରମ୍ପରା ମଧ୍ୟ ଏଠି ଅଛି ଇଏ ସବୁ ସହିତ ଯୋଡ଼ା ହୋଇଛି ସାହିତ୍ୟ ମୁସଲମାନ ଭାଇମାନଙ୍କର ସାହିତ୍ୟ ଅଛି ହିନ୍ଦୁ ଭାଇମାନଙ୍କର ସାହିତ୍ୟ ଅଛି ଖ୍ରୀଷ୍ଟିଆନ ଭାଇମାନଙ୍କର ସାହିତ୍ୟ ଅଛି କାରଣ ସାହିତ୍ୟ ମାଧ୍ୟମରେ ବହୁତ କଥା ସମାଜର ଏବଂ ସଂସ୍କୃତିର ଉନ୍ମୋଚିତ ହୁଏ କିନ୍ତୁ ଏଇଠି ଗୋଟିଏ କଥା ଜାଣିବା ଦରକାର ଯେ ସାହିତ୍ୟ କୌଣସି ଧର୍ମରେ ବନ୍ଧା ନୁହେଁ ଗୋଟିଏ କାହାଣୀ ଇଦ୍ ବୋଲି ଗୋଟିଏ ଗପ ଅଛି ପ୍ରେମଚାନ୍ଦଙ୍କର ପ୍ରେମଚାନ୍ଦ ତ ହିନ୍ଦୁ ହିନ୍ଦୁ ସିଏ ଇଦ୍ ବୋଲି ଗପଟିଏ ଲେଖିଛନ୍ତି ପୃଥିବୀ ବ୍ୟାପୀ ତାର କେତେ ଆଦର সে গিফট অফ মাজায় সে যে স্বামী তার সবু তার দামিকা জিনিস সব অনেক ঘণ্টা তা বিক্রি আনিছি তাপম মুন্ডরে ক্লিপ এটা দেখা বেড়ে স্ত্রী তো এত ভালো পায়ে স্বামীকে যে মুন্ড বাড় যাক বিকিদে তাপি কিছি ঘণ্টা ঘন্টা ব্যাড কিছি এইভাবে কিছু কথা কারণ বিভিন্ন জায়গায় এই কাহণীকে বদলে সে কব লিখি বহুত কথা তাকে বদলাহ ওয়ে হন্রে লিখি তেণু সা গুরুত্বপূর্ণ কারণ সমাজর গোটা সীমা এই সমাজ হিন্দু সমাজ মুসলমান সমাজ কুই সমাজ কন্ধ সমাজ কারণ তার ভিতরে তা সংস্কৃতি চলে চালিচরণ বাধি হয়ে যায় কিন্তু সংস্কৃতি মধ্যে আজ ডিজিটাল যুগ যুগে সংস্কৃতি মধ্যে ফিটি পড়ুছে আমি এইটি অনুভব করছু ভ্যাটাইন ডে সেটি সে দীপাবলি পালন করু আমেরিকার হাইট হাউস রে দীপাবলী পাড়িত হচ্ছে তেমন সংস্কৃতি আজ বিছুড়ি পড়ুছি আমি তো সমাজটা কে নি পারবানি কিন্তু সংস্কৃতি যাই পচি যাচ্ছি বিভিন্ন স্থানের ব্যাপী বিভিন্ন সংস্কৃতির আদর যেটা ভালো লাগলা সমস্ত তাকে গ্রহণ কলে কিন্তু তার আহ পাদে আগে হচ্ছে সাহিত্য সাত্য সীমা সরহদ না কৌশি ভাষার সাহিত্য বন্ধা নু কৌশি ধর্মের সাহিত্য বন্ধা নুঁ କୌଣସି ଦେଶର ନିକଟ ଭିତରେ ଏଇ ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ୍ ତାକୁ ନେଇ ଚାଲିଛି ଆମର ଗଣ୍ଡଗୋଳ ସେ କିଛି ମାନିବନି କୌଣସି ରାଷ୍ଟ୍ରର ସୀମା ତାକୁ ବନ୍ଧନ ଭିତରେ ରଖିପାରିବନି କୌଣସି ଧର୍ମର ସୀମା ତାକୁ ବନ୍ଧନ ଭିତରେ ରଖିପାରିବନି କୌଣସି ଭାଷା ମଧ୍ୟ ରଖିପାରିବନି କାରଣ ଭଲ ଲେଖାଟିଏ ହେଲେ ସେ ବିଭିନ୍ନ ଭାଷାକୁ ଅନୁଦିତ ହୋଇଯିବ ସେ ମୁହଁରୁ ମୁହଁକୁ ହେଇ ଆମର ଆରେବିଆନ୍ ନାଇଟ୍ସ୍ ଆରବ୍ୟ ରଜନୀ କାହାଣୀ ଏ ପୃଥିବୀବ୍ୟାପୀ ପ୍ରଚାରିତ ହୋଇଛି କେମିତି कमिंती गीतांजलि पाइले आम रवि टागुर केमी पाइले नोबेल पुरस्कार तार कारण हूँ से अनुदित है आग गोटे भाषा को जो मैंने विचार कर नोबेल प्राइज से मैंने भाषा मध्यम जान लें गीतांजलि तेणु तो साहित्य तो एभली उपादान एभली एक सांस्कृतिक विभाव जहाँ सुंदरतम सुंदर तृप्तिर अवसाद नहीं लिखिं गोपबंधु साहित्य तो जो तृप्ति दिए तार अवसाद ना ସାହିତ୍ୟ କେମିତି ପରିବର୍ତ୍ତନ ଆଣେ ପୁଣି ମୋର ତ ଧାରଣା ହୁଏ ଆମର ଯେଉଁ ଚାଲି ଚଳନ ସବୁକୁ ରାମାୟଣ ମହାଭାରତର ପ୍ରଭାବ ବହୁତ ପକାଇଛି ଆମ ଉପରେ ଏବେ ବି ସେଇଥିପାଇଁ ଆମେ ଆଦର୍ଶ ସ୍ୱାମୀ ସ୍ତ୍ରୀଙ୍କ କଥା କହିଲାବେଳେ ରାମ ସୀତାଙ୍କ କଥା କହୁଛୁ ଆମେ ଆଦର୍ଶ ପ୍ରଭୁ ଏବଂ ଶବକର କଥା କହିଲା ବେଳେ ରାମ ହନୁମାନଙ୍କ କଥା କହିଦେଉଛୁ କାହିଁକି ଏତେ ହଜାର ବର୍ଷର ପୁରୁଣା କଥା ତେଣୁ ଆମ ପରମ୍ପରା ସହିତ ଯୋଡ଼ା ହୋଇଛି କାରଣ ସମାଜ ଗଢ଼ି ହୋଇଯାଏ ସାହିତ୍ୟର ଆଧାରରେ ମଧ୍ୟ ମୁଁ ଉଦାହରଣ ଦେଉଛି ଯାର୍ ଶାସନ ଥିଲା ହଜାର ହଜାର ବର୍ଷର ରାଜପରମ୍ପରାକୁ ଭାଙ୍ଗିଦେଲା ମାକ୍ସିମ୍ ଗର୍କିଙ୍କର ମା ବିପ୍ଲବର ଧାରା ଦାସ କ୍ୟାପିଟାଲ କାର୍ଲମାର୍କଙ୍କର କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ରାଜପରମ୍ପରା ତ ବହୁତ ଥିଲା କିନ୍ତୁ ଭଲଟା ମଣ୍ଟେସ୍କ ରୁଷୋ ଏମାନଙ୍କର ଯେଉଁ ପ୍ରବନ୍ଧ

ଏଭଳି ଅବସ୍ଥାଟାକୁ ଏମିତି ବଦଳେଇଦେଲେ ଦାସତ୍ୱ ପ୍ରଥାଟାକୁ ଲୋପ କରିଦେଲେ ହାରିଏଟ ବେଚର୍ଷ୍ଟୋ ଟମ କକାଙ୍କ କୁଟିର ଟମ୍ ଅଙ୍କଲ ଟମ୍ସ୍ କ୍ୟାବିନ୍ ସେ ବହି ଗୋଟିଏ ବହି ସାହିତ୍ୟର ଗୋଟିଏ ବିଭାବ ଗୋଟିଏ ଉପନ୍ୟାସ ସେ ଆମେରିକାର ଦାସତ୍ୱ ପ୍ରଥାକୁ ଉଡ଼େଇ ଦେଲା କୁଆଡ଼େ ସେମିତି ଅନେକ ବହି ଅଛି ଜୋହାନା ସ୍ପିରିଙ୍କର ହାଇଦି स्विजरलान्डर भाषा चाहिँ जर्मा भाषा निजर भाषा जो भाषा एक पर्सेन्ट लोक कहाँ त भाषा नै कति भाषा लेखिले जोहान स्पिरी गटे बार वर्ष र झिरो कहाँ हाइदी से सारा देश देशले सबठ प्रिय ग्रंथ ग्रन्थ मोर त कथा जंगल जो जीवन जीवनहरू आसला समाज को सम भन्नु मनिसप भल जीवन जापन गर्ने ଭଲ ମଣିଷ ହେବାର କଥା ଉଦ୍ଦେଶ୍ୟ ହେଉଛି ଭଲ ଜୀବନଯାପନ ଅନ୍ୟର ଉପକାର କରିବା ସମୂହର ଉପକାର କରିବା ହେଉଛି ଭଲ ଜୀବନ ଏବଂ ସେ ଭଲ ଜୀବନଧାରାରେ ପ୍ରକୃତିର ପରିବର୍ତ୍ତନ ଆଣିଛି ମଣିଷ ତାରି ମାଧ୍ୟମରେ ତିଆରି କରିଛି ସଂସ୍କୃତି ବିଭିନ୍ନ ସମୟରେ ତେଣୁ ବିଭିନ୍ନ ପ୍ରକାରର ସଂସ୍କୃତି ତିଆରି ହୋଇଛି ଆମର ସଂସ୍କୃତିକୁ ପ୍ରଭାବିତ କରେ ସ୍ଥାନ ସଂସ୍କୃତିକୁ ପ୍ରଭାବିତ କରେ ଜଳବାୟୁ ସଂସ୍କୃତିକୁ ପ୍ରଭାବିତ କରେ ଅନେକ କଥା ସମୟ ମଧ୍ୟ ପ୍ରଭାବିତ କରେ ତେଣୁ ଆମେ କହୁ ସେ ସମୟର ସଂସ୍କୃତି ଏ ସମୟର ସଂସ୍କୃତି ସେ ଜାଗାର ସଂସ୍କୃତି ଏ ଜାଗାର ସଂସ୍କୃତି ଏବଂ ସେହି ସଂସ୍କୃତି ଭିତରୁ ସବୁଠାରୁ ଶ୍ରେଷ୍ଠତମ ଉପାଦାନ ସୁନ୍ଦରତମ ଉପାଦାନ ହେଉଛି ସାହିତ୍ୟ ଏବଂ ଯାହା ଆପଣମାନଙ୍କୁ କହିଲି ବା କହିବାର ଧୃଷ୍ଟତା କଲି ଯେ ସମାଜକୁ ଆହୁରି ସୁନ୍ଦର କରିବାରେ ସାହିତ୍ୟ ଯେଭଳି ଭୂମିକା ନିଏ ଆଉ କେହି ନେବ ନାହିଁ ସେଇଥିପାଇଁ ଗୋଟିଏ ଗୀତ ଶୁଣିଦେଲେ କାନରେ ଅମୃତ ବରସିଗଲା ଭଳି ଲାଗେ भल गपटि पढिदेले भागि पढिएको मनिस भित्र गोटा चेतनार दुर्गति पारि यही सब कथा केवल आमक साहित्य दिए म भावी आमी अधिक आउित हे नै कारण कहिले त कथा बहुत अझ मुनि आरम्भको फेरि जाँदै चाहे जे समाज संस्कृति ए साहित्य मनिस गढिचि मनिस गढिचि तर उपकारप ଏମିତି କୌଣସି ସମାଜ ତିଆରି ନହେଉ ଯିଏ ସମୂହର କ୍ଷତି କରିବ ଏମିତି କୌଣସି ସଂସ୍କୃତି ଗଢ଼ି ନହୁଟୁ ଯାହା ସମୂହର କ୍ଷତି କରିବ ଏବଂ ଏଭଳି ସାହିତ୍ୟ ସୃଷ୍ଟି ନ ହେଉ ଯାହା ସମୂହ ବିରୁଦ୍ଧରେ ଯିବ କାରଣ ଏସବୁ ତିନୋଟି କଥା ଗୋଟିଏ ସୂତାରେ ବନ୍ଧା ସେ ହେଉଛି ସମୂହ ଭାବ ଯେଉଁଥିରେ ସମୂହର ଉପକାର ନାହିଁ ତାହା ସମାଜ ପଦବାଚ୍ୟ ନୁହେଁ ସଂସ୍କୃତି ପଦବାଚ୍ୟ ନୁହେଁ ସାହିତ୍ୟ ପଦବାଚ୍ୟ ମଧ୍ୟ ନୁହେଁ ଆପଣମାନେ ମୋତେ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ନମସ୍କାର ବନ୍ଦେ ଉତ୍କଳ ଆଜିର ଚଉରାଳିଶତମ ସଂସ୍କୃତ ଚେତ ସମ୍ପାନର ଜିତେନ୍ଦ୍ର ନାରାୟଣ ଦାସ ମହୋଦୟ ସାହିତ୍ୟ ସଂସ୍କୃତି ଓ ସମାଜ ଉପରେ ସୁନ୍ଦର ଓ ସାର ଗର୍ଭକ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଲେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି ଗବେଷଣା ଭିତ୍ତିକ ତଥ୍ୟ ସମ୍ବଳିତ ସନ୍ଦର୍ଭ ପ୍ରସ୍ତୁତ କରି ଜନମାନସରେ ଇଣ୍ଟରନେଟ୍ରେ ଦୃଶ୍ୟସ୍ରାବ୍ୟ ମାଧ୍ୟମରେ ପ୍ରତିଫଳିତ କରିଥିବାରୁ ମୁଁ ତାଙ୍କୁ ପ୍ରଥମେ ରାଜ୍ୟଗାର ତଥା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ତାଙ୍କଠାରୁ ଭବିଷ୍ୟତରେ ଏହିପରି କାର୍ଯ୍ୟ ପାଇଁ ସହଯୋଗର କାମନା କରୁଅଛି ସଂସ୍କୃତି ସମ୍ପନ୍ନ ନିମନ୍ତେ ବିଶେଷ ଆଗ୍ରହ ଓ ରୁଚି ରଖିଥିବା ସୁଲେଖକ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁପ୍ରଦ ସେଠୀ ମହାଦୟଙ୍କୁ କୃତଜ୍ଞତା ଜଣାଉଛି ବିଭାଗ ନିର୍ଦ୍ଦେଶକ ମହୋଦୟଙ୍କ ସଦିଚ୍ଛା ଓ ପ୍ରେରଣା ଆମେ ଭବିଷ୍ୟତରେ ମଧ୍ୟ କାମନା କରୁଅଛୁ ଏଥିସହ ଇଣ୍ଟରନେଟ୍ ଦୃଶ୍ୟସେବା ମାଧ୍ୟମରେ ସଂସ୍କୃତି ଚର୍ଚ୍ଚାର ଦର୍ଶକ ବୁଦ୍ଧିଜୀବୀ ପ୍ରେସ୍ ମିଡ଼ିଆ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆମ ସହକର୍ମୀ ବୃନ୍ଦ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି ବନ୍ଦେ ଉତ୍କଳ ଜଣନୀ ଜୟ ଭାରତ